ପଖାଳ ଦିବସର ସ୍ପେଶିଆଲ ବର୍ତ୍ତମାନ ଆଜି ବନାଯାଇଛି, ଦେଖନ୍ତୁ ପଖାଳ ବନାଯାଇଛି, ସ୍ପେଶିଆଲ ପଖାଳ, ପଖାଳ ଭାତ, ସାଲାଡ଼, ବଡ଼ି ଚୁରା, ଆଳୁ ଆଳୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ପଖାଳ ଖାଇକି ଏନ୍ଜୟ କରନ୍ତୁ ଲାଇଫ କି। ଆଉ ଆଜି ଯେହେତୁ ବର୍ଷରେ ଗୋଟେ ଦିନ ପଖାଳ ଦିବସ, ତ ଚାଲ ଆମେ ବି ଆଜି ପଖାଳ କରିଛୁ। ମୁଁ ଭାବୁଛି ଆପଣମାନେ ଏଇ ପଖାଳ ଖାଉଥିବେ, ତ ଚାଲ ପଖାଳ ଖାଇକି ଏନ୍ଜୟ ଦିବସର ସ୍ପେଶିଆଲ ବର୍ତ୍ତମାନ ଆଜି ବନାଯାଇଛି, ଦେଖନ୍ତୁ ପଖାଳ ବନାଯାଇଛି, ସ୍ପେଶିଆଲ ପଖାଳ, ପଖାଳ ଭାତ, ସାଲାଡ଼, ବଡ଼ି ଚୁରା, ଆଳୁ ଚକଟା, ଆମ୍ବ ଖଟା, ଛୁଇଁ ଆଳୁ ଭଜା। ତ ସ୍ପେଶିଆଲ ପଖାଳ ଦିବସର ସ୍ପେଶିଆଲ ଜିନିଷ ଦେଖନ୍ତୁ ବନାଯାଇଛି। ଚାଲ ଆମେ ବର୍ତ୍ତମାନ ପଖାଳର ମଜା ନେଉଛୁ, ଆପଣମାନେ ବି ମଜା ନିଅନ୍ତୁ ଖାଇକି ଘରେ। ତ ବର୍ତ୍ତମାନ ପଖାଳ ପ୍ରିପାରେସନ ହେଇଯାଇଛି, ଆଉ ପଖାଳଟା ବର୍ତ୍ତମାନ ଅଦା ବି ପଡ଼ିଛି ଏଥିରେ, ତାପରେ ଧନିଆ ପତ୍ର ବି ପଡ଼ିଛି, ନାଇଁ କି? ଠିକ ଅଛି, ପଖାଳଟା ବର୍ତ୍ତମାନ ଖାଇ ପଖାଳଟାକୁ ଏନ୍ଜୟ କରିବା। ବଢ଼ିଆ ବ୍ଲଗ୍ଟା, ସୁପର ସୁପର ନା, ୱାଓ। ଚାଲନ୍ତୁ ଆପଣମାନେ ଖାଇକି ଏନ୍ଜୟ କରନ୍ତୁ ପଖାଳ। ଚଲୋ ସୋମବାର ତେଣୁକରି ସବୁ ସାଧା, ତ ସାଧାରେ ସବୁ ପଖାଳ ବନାଏ, ଯେମିତିକି ଛୁଇଁ ଆଳୁ ଭଜା ମୁଁ କହିଲି, ଆଉ ତାପରେ ଆଳୁ, ତାପରେ ଆମର ବଡ଼ି ଚୁରା, ତାପରେ ଆମର ସାଲାଡ଼ ଆଉ ଖଟା। ତେଣୁକରି ଆଜି ଯଦି ମଙ୍ଗଳବାର କି କ'ଣ ଗୋଟେ ପଡ଼ିଥାନ୍ତା, ଅଲଗା ବୁଧବାର କି କ'ଣ ଏମିତି ଶୁକ୍ରବାର ପଡ଼ିଥାନ୍ତା, ତାହେଲେ ଆମେ ମାଛ ଟିକେ ଭଜା କରିକି ଖାଇଥାନ୍ତେ, ଚୁନା ମାଛ କି ମାଛ ଭଜା କରିକି ଖାଇଥାନ୍ତେ, ବଢ଼ିଆ ଲାଗିଥାନ୍ତା ମାଛ ଭଜାଟା, ଆହୁରି ଏକ୍ସଟ୍ରା ମାନେ ମାଇଲେଜ୍ ଦେଇଥାନ୍ତା ସେଥିରେ। ତ ଚାଲ ଆମେ ବର୍ତ୍ତମାନ ପଖାଳର ମଜା ନେଉଛୁ, ଆପଣମାନେ ବି ମଜା ନିଅନ୍ତୁ ଖାଇକି ଘରେ।